ସମୁଦ୍ର ପଥରୁ ଆସିଲେ ଜଳ ସମାଧି ଭୋଗିବ, ଆଉ ସ୍ଥଳ ପଥରୁ ଆସିଲେ ସଂଖ୍ୟା କେବଳ କମିକମି ଯିବ। ତାଇୱାନର ଏହି ପ୍ରତିତ୍ୱର ଏବେ ଡ୍ରାଗନକୁ ଆହୁରି କ୍ରୋଧିତ କରିଛି। ଯେବେଠୁ ନେନ୍ସି ପେଲୋସି ତାଇୱାନ ଛାଡ଼ି ସାରିଲେଣି, ତା ପରଠୁ ଉଗ୍ର ହୋଇପଡ଼ିଛି ଲାଲ ସେନା। ଜିନପିଙ୍ଗଙ୍କର ଡାକରାରେ ଏବେ ଲଗାତାର ଯୁଦ୍ଧାଭ୍ୟାସ ଚାଲିଛି। ତାଇୱାନର ମାତ୍ର 20 କିଲୋମିଟର ଦୂରରେ କେବଳ ତାଇୱାନ ପରିଧି ନୁହଁ, ଲଗାତାର କ୍ଷେପଣାସ୍ତ୍ର ବାଡ଼ ଚାଲିଛି, ଏବଂ ଏଥିରୁ 5ଟି ଜାପାନର ଅର୍ଥନୈତିକ ଜୋନ୍ରେ ମଧ୍ୟ ପଡ଼ିଛି। ତେବେ ଏତିକି ଉଗ୍ର ହୋଇପଡ଼ିଛି ଜିନପିଙ୍ଗଙ୍କ ଲାଲ ସେନା। ଲଗାତାର ବାଲିଷ୍ଟିକ୍ ମିସାଇଲ ମାଡ଼, ଫାଇଟର ଜେଟ୍ର ପଇଁତରା, ଯୁଦ୍ଧପଥର ଘନ ଘନ ଆକ୍ରମଣର ସୂଚନା, ଏଭଳି ମାତ୍ରାରେ ସାରା ସମୁଦ୍ରକୁ ଚଳଚଞ୍ଚଳ କରିଦେଇଛି ଚୀନ ସେନା। କମ୍ୟୁନିଷ୍ଟ ପାର୍ଟିର ଇଜ୍ଜତ, ଜିନପିଙ୍ଗଙ୍କର ନାକ ତଳେ ଘଟିଥିବା ନେନ୍ସି ପୋଲିସିଙ୍କ ଗସ୍ତ, ଆମେରିକାକୁ ଧମକ ଦେଇ ପଛରେ ପ୍ରତ୍ୟାହାର ଆଦି ଇତ୍ୟାଦି ସତେ ଯେମିତି ଅସ୍ଥିର କରି ପକାଉଛି ଜିନପିଙ୍ଗଙ୍କୁ, ଏବଂ ଚାଇନା ଭିତରେ ନିଜର ପାତିଆରାକୁ ଜାହିର କରିବା ପାଇଁ ଏବେ ତାଇୱାନ ଆକ୍ରମଣ ହିଁ ଶେଷ ମାତ୍ର ଯୁକ୍ତି ବୋଲି ବିଚାର କରିନେଇଛନ୍ତି ଜିନପିଙ୍ଗ। ଏହି ଦୃଷ୍ଟିକୋଣରୁ ଲଗାତାର ତାଇୱାନ ଉପରେ ଆକ୍ରମଣ ଜାରି କରିଛି ଚୀନ, କିନ୍ତୁ ସେପଟରେ ତାଇୱାନ ଚୁପ୍ ହୋଇ ବସିନାହିଁ। ଏଥର ଡ୍ରାଗନର ସାମ୍ନା କରିବା ପାଇଁ ନିଜର ରଣନୀତିକୁ ପ୍ରସ୍ତୁତ କରିନେଇଛି ତାଇୱାନ। ଦେଶ ଛୋଟ ହେଲେ ବି ଆଜି ପର୍ଯ୍ୟନ୍ତ ତାଇୱାନ ଝୁଙ୍କି ନାହିଁ ଚୀନ ସାମ୍ନାରେ। ଦେଶ ଛୋଟ ହେଲେ ବି ରାଷ୍ଟ୍ରବାଦର ଏକ ଗଭୀର ପ୍ରଭାବ ପ୍ରତ୍ୟେକ ତାଇୱାନ ସେନାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଦେଶ ଛୋଟ ହେଲେ ବି ଅନେକ ବିଦେଶୀ ରାଷ୍ଟ୍ରର ସହଯୋଗରେ ଏବେ ତାଇୱାନ ଚୀନକୁ ଜବାବ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିନେଇଛି। ଅବଶ୍ୟ ଚୀନ ତୁଳନାରେ ତାଇୱାନର ସୈନ୍ୟ ସଂଖ୍ୟା କିଛି ନୁହଁ, ଅନେକ ବିଶାଳ ଅସ୍ତ୍ରଶସ୍ତ୍ରର ଅଧିକାରୀ ଚୀନ, ଅନେକ ସୈନ୍ୟ ସମସ୍ତଙ୍କ ଅଧିକାରୀ ଚୀନ। ତଥାପି ତାଇୱାନକୁ ଆକ୍ରମଣ କରିବା ପାଇଁ ଯୁଦ୍ଧାଭ୍ୟାସର ଆବଶ୍ୟକତା ଡ୍ରାଗନ ପାଇଁ କ'ଣ ରହିଛି, ଏକଥାର ଜବାବ ଏବେ ଖୋଜୁଛନ୍ତି ଯୁଦ୍ଧ ବିଶାରଦମାନେ। ତାଇୱାନ ଭଳି ଏକ ଦେଶକୁ ଚୀନ ଭଳି ବିଶାଳ ଦେଶ ଗିଳିବା ପାଇଁ ବେଶୀ ସମୟ ଲାଗିବ ନାହିଁ, କିନ୍ତୁ ଏହା ନକରି ବାରମ୍ବାର ତାଇୱାନକୁ କେବଳ ଧମକ ଦେବା ବାହାନାରେ ଯୁଦ୍ଧାଭ୍ୟାସ କରିବାର ଆବଶ୍ୟକତା କେଉଁଠି, ଏ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠିଥିବା ବେଳେ ଯେଉଁ ଗୋଟିଏ ଉତ୍ତର ମିଳିଛି ତାହା ହେଉଛି ମୁକାବିଲା କରିବା ପାଇଁ କଡ଼ା ପ୍ରସ୍ତୁତି। ଆଉ ଏଥିସହ ରହିଛି ନେନ୍ସି ପୋଲୋସିଙ୍କର ତାଇୱାନରେ କହିଥିବା କିଛି କଥା। ନିଜ ଗସ୍ତର ଅବଧି ଭିତରେ ନେନ୍ସି ପୋଲୋସି କହିଥିଲେ କି ତାଇୱାନଠାରୁ ସାରା ବିଶ୍ୱ କିଛି ଶିଖିବାର ଅଛି। ଏକଛତ୍ରବାଦ ବିରୁଦ୍ଧରେ ରାଷ୍ଟ୍ରବାଦ କିପରି ମଜବୁତ କରିବାକୁ ହୁଏ, ସାରା ବିଶ୍ୱକୁ ଏହି ସନ୍ଦର୍ଭରେ ତାଇୱାନର ଏକ ବିଶେଷ ବାର୍ତ୍ତା ରହିଛି। ତାଇୱାନ ସହ ଅନେକ ଦେଶ ଏବେ ସମ୍ପର୍କ ଯୋଡ଼ିବାରେ ଆଗଭର ହୋଇ ଉଠିଛନ୍ତି। ତେଣୁ ଏମିତି ଏକ ଦେଶ ଯାହା ରାଷ୍ଟ୍ରବାଦ ଏବଂ ଗଣତନ୍ତ୍ରକୁ ପ୍ରୋତ୍ସାହିତ କଲା ଭଳି ନିଜର ଦୃଢ଼ ମୁକାବିଲା ମନୋବୃତ୍ତି ପାଇଁ ଏବେ ଚୀନର କ୍ରୋଧର ଶିକାର ହୋଇପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା ଚୀନର ଯେଉଁ ପ୍ରସ୍ତୁତି ରହିଛି ତାହା ମଧ୍ୟ ଭୟାନକ। ଆମେରିକା, ଅଷ୍ଟ୍ରେଲିଆ, ଜାପାନ, ଅନେକ ବିଦେଶୀ ଦେଶ ସାମରିକ ଅଭ୍ୟାସ ବନ୍ଦ କରିବା ପାଇଁ ଚୀନକୁ ଅନୁରୋଧ କରିଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରିନାହିଁ ଚୀନ। ବିଗତ 4-5 ଦିନ ଧରି ବଡ଼ ଧରଣର ସମରାଭ୍ୟାସ ତ ଜାରି ରଖିଛି, ଏବଂ ତାଇୱାନର ନୌ ବାଣିଜ୍ୟ କାରବାରକୁ ମଧ୍ୟ ଠପ୍ କରିଦେବା ପାଇଁ ଏକ ବିଶାଳ ଯୋଜନା କରିଛି ଚୀନ। 6ଟି ବିଶାଳ ଯୁଦ୍ଧ ପୋତ, ଶତାଧିକ ଯୁଦ୍ଧ ବିମାନ ତାଇୱାନର ଜଳରାଶିରେ ଆତଙ୍କ ସୃଷ୍ଟି କରୁଛନ୍ତି। 30 ବିମାନ ଯୁଦ୍ଧାଭ୍ୟାସରେ ସାମିଲ ହୋଇଥିବା ବେଳେ ଏହି ସଂଖ୍ୟା ଅଚାନକ 100 ଟପି ଯାଇଛି। ଏଭଳି ସ୍ଥିତିରେ ଚୀନ ଯେକୌଣସି ସମୟରେ ତାଇୱାନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେବାର ସମ୍ଭାବନା ବଳବତ୍ତର ରଖିଛି। କିନ୍ତୁ ଏଥିନେଇ ଯେ ତାଇୱାନ ଭୟଭୀତ ଏକଥା ମଧ୍ୟ କହିହେବ ନାହିଁ। ମାତ୍ର ନିଜ ସୀମାଠାରୁ 20 କିଲୋମିଟର ଦୂରରେ ଏହି ସମରାଭ୍ୟାସର ଜବାବ ଦେବା ପାଇଁ ଏବେ ଜଳପଥରେ ତାଇୱାନ ମୁତୟନ କରିଛି ନିଜର ଦକ୍ଷ କମାଣ୍ଡୋମାନଙ୍କୁ। ଆକାଶପଥକୁ ମଧ୍ୟ ସିଲ୍ କରିଦେବା ପାଇଁ ତାଇୱାନ ଯଥାସମ୍ଭବ ଚେଷ୍ଟା ଆରମ୍ଭ କରିଛି, ଏବଂ ଚୀନ କ୍ଷେପଣାସ୍ତ୍ରର ଜବାବ ଦେବାକୁ ହାଇ ଆଲର୍ଟରେ ମଧ୍ୟ ତାଇୱାନ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଏହାର ଗରିଲା କମାଣ୍ଡୋମାନଙ୍କୁ ଏବେ ସତର୍କ କରିଦିଆଯାଇଛି। 25 ଲକ୍ଷ ମିଲିଟାରୀ ବାହିନୀ ସହ 10 ଲକ୍ଷ ଗରିଲା କମାଣ୍ଡୋ ଏବେ ଚୀନର ମୁକାବିଲା କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛନ୍ତି। ଏବଂ ପ୍ରଥମ ଲେୟାରରେ ମିଲିଟାରୀ ଦଳ, ଦ୍ୱିତୀୟ ଲେୟାରରେ ପେଟ୍ରୋଲ ଟ୍ୟାଙ୍କ, ଏବଂ ତୃତୀୟ ଲେୟାରରେ ଗରିଲା କମାଣ୍ଡୋମାନେ ଚୀନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆକାଶ ମାର୍ଗରେ ମଧ୍ୟ ଚୀନକୁ ଟକ୍କର ଦେବା ପାଇଁ ଆମେରିକାଠାରୁ କିଣିଥିବା ଫାଇଟର ଜେଟ୍ ଗୁଡ଼ିକ, ଯାହାକି ଅତ୍ୟନ୍ତ ଆଧୁନିକ ସମ୍ପନ୍ନ ଏବଂ ଟେକ୍ନୋଲୋଜି ସମ୍ପୃକ୍ତ,
ଏହି ଫାଇଟର ଜେଟ୍ ଗୁଡ଼ିକ ମଧ୍ୟ ତାଇୱାନ ଆକାଶର ସୀମାକୁ ସିଲ୍ କରିଦେଲା ଭଳି ନିଜର ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ତେବେ ସବୁଠୁ ବଡ଼ କଥା, ଚୀନ ଭଳି ଏକ ବିଶାଳ ସେନାକୁ ଟକ୍କର ଦେବା ପାଇଁ ତାଇୱାନ ଅଣ୍ଟା ଭିଡ଼ିବା ଏବେ ଚକିତ କରିଛି ଆମେରିକା ଅଷ୍ଟ୍ରେଲିଆ ଭଳି ଦେଶ। ଏମିତିକି ରୁଷ, ନର୍ଥ କୋରିଆ, ପାକିସ୍ତାନ ଚୀନ ସପକ୍ଷରେ ଯିବାକୁ ଥିବା ବେଳେ ଅଷ୍ଟ୍ରେଲିଆ, ଜାପାନ, ବ୍ରିଟେନ ଏବଂ ଫ୍ରାନ୍ସ ଭଳି ଦେଶ ଏବେ ତାଇୱାନ ସପକ୍ଷରେ ଓହ୍ଲାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯଦି ଏମିତି ହୁଏ ତାହେଲେ ପରିସ୍ଥିତି କେତେ ବିଷମ ହେବ ସେ କଥା କଳ୍ପନା ବାହାରେ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ ଡିଟିଭି ଓଡ଼ିଆ ନିଜର ହେଡ୍କ୍ୱାର୍ଟର ଭୁବନେଶ୍ୱର ଅଫିସ ପାଇଁ ଆବଶ୍ୟକ କରୁଛି ଭିଜୁଆଲ ଏଡିଟର, ଗ୍ରାଫିକ୍ ଡିଜାଇନର, ରିପୋର୍ଟର୍ସ, ରାଜ୍ୟର ବିଭିନ୍ନ ସ୍ଥାନରୁ ଷ୍ଟ୍ରେଞ୍ଜର୍ସ, ନ୍ୟୁଜ୍ ଆଙ୍କର, ଇଣ୍ଟର୍ଣ୍ଣସିପ୍, କ୍ୟାମେରାମ୍ୟାନ୍ ଏବଂ ଅଫିସ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡ଼ି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।